ମାଇଙ୍କ ପାଇଁ ଭିକ ମାଗୁଛି। ସାବାସ ରାନୀ, ଭଉଣୀ ହେବ ରାନୀ ପରି। ନିଜ ରକ୍ତର ଭାଇ ନ ହୋଇ ମଧ୍ୟ ପିଣ୍ଟୁ ନନ୍ଦଙ୍କ ପାଇଁ ଭିକ ମାଗୁଛନ୍ତି। ଅଭିନେତା ପିଣ୍ଟୁ ନନ୍ଦଙ୍କୁ ସାହାଯ୍ୟ କରିବାକୁ ଧାଇଁ ଆସିଛନ୍ତି ରାନୀ। ପ୍ରୋଗ୍ରାମ ଯାଇଥିଲି, ସେଠୁ ପ୍ରୋଗ୍ରାମ କଲା ପରେ ଆମର ଜଗତସିଂହପୁର ଦଣ୍ଡା ବେଦୀରେ ଯାତ୍ରା ଦୁର୍ଗଶ୍ରୀ ଅନ୍ନାଟରେ, ଆଉ ସେଠି ସମସ୍ତଙ୍କୁ ରିକ୍ୱେଷ୍ଟ କରିଥିଲି। ମୁଁ କହିଲି 4.5 କୋଟି ଲୋକମାନେ ଅଛନ୍ତି, ଯଦି ଗୋଟେ ଗୋଟେ ଟଙ୍କା ଦେବେ ମୋ ଭାଇର ଜୀବନ ବଞ୍ଚିଯିବ, ଏତିକି ଖାଲି ମୁଁ ଭିକ ମାଗୁଛି କହିଦେଇଛି। ସମସ୍ତେ କେହି ମୋତେ ନିରାଶ କରିନାହାନ୍ତି, ସମସ୍ତେ ଦେଇଛନ୍ତି। 100 ଟଙ୍କା ଅଛି, 50 ଟଙ୍କା ଅଛି, 200 ଟଙ୍କା ଅଛି, 5 ଟଙ୍କା ଅଛି, ମାନେ ସବୁ ପ୍ରକାର ଛୋଟ ଛୋଟ ପିଲାମାନେ ବି ଦେଇଛନ୍ତି। ଏଇ ଗୋଟେ ଗୋଟେ ଟଙ୍କାରେ ତାଙ୍କର ଭଲ ପାଇବା ଅଛି, ଆଉ ଭଗବାନଙ୍କର ଆଶୀର୍ବାଦ ଅଛି, ଆଉ ମୋର ବିଶ୍ୱାସ, ଆଉ ମୋ ଜଗନ୍ନାଥଙ୍କର ମୋର ବିଶ୍ୱାସ ଅଛି, ଆଉ ଲୋକମାନଙ୍କର ଏତେ ମାତ୍ରାରେ ଭଲ ପାଇବା ଅଛି, ମୋ ଭାଇ ଭଲ ହେଇଯିବେ। ବିମାନ ବନ୍ଦରକୁ ଆସୁଥିବା ଯାତ୍ରୀଙ୍କ ପାଖକୁ ଯାଇ ଭିକ ମାଗୁଛନ୍ତି। ଯେଉଁ ରାନୀ ପ୍ରିୟଦର୍ଶିନୀ ଦିନେ ବିବାଦୀୟ ଅଭିନେତ୍ରୀ ଥିଲେ, ସେହି ରାନୀଙ୍କ ଏଭଳି ମହାନୀୟତା ପାଇଁ ତାଙ୍କୁ ସମସ୍ତେ କହୁଛନ୍ତି ସାବାସୀ। ନିଜ ଭିତରେ ଥିବା ମଣିଷ ପଣିଆ ଦେଖାଇ ଅନ୍ୟର ସାହାଯ୍ୟ ପାଇଁ ସେ ଧାଇଁ ଆସିଛନ୍ତି। ରାମାୟଣରେ ଗୁଣ୍ଡୁଚି ମୂଷା ପରି ଠିକ୍ ସେହିଭଳି ତାଙ୍କ ଦ୍ୱାରା ଯୋଗାଡ଼ କରାଯାଇଥିବା ଅର୍ଥ ମଧ୍ୟ ପିଣ୍ଟୁ ନନ୍ଦଙ୍କ ଚିକିତ୍ସାରେ ସହଯୋଗ କରିବ। ସେହିଭଳି ମହାରଥୀଙ୍କ ଜ୍ୱାଇଁ ତଥା ଅଭିନେତା ଅର୍ଦ୍ଧେନ୍ଦୁ ସୁନ୍ଦର ସାହୁ 10 ଲକ୍ଷ ଟଙ୍କା ଦେଇଛନ୍ତି। ସମସ୍ତଙ୍କ ପାଖରେ ଟଙ୍କା ଅଛି, ହେଲେ ଅର୍ଦ୍ଧେନ୍ଦୁଙ୍କ ପରି ବିଶାଳ ହୃଦୟ କାହିଁ। ସେ ଯେଉଁ ମହାନତା ଦେଖାଇଛନ୍ତି ନିଶ୍ଚୟ ଭାବେ ତାହା ପ୍ରଶଂସାଯୋଗ୍ୟ। ସାଧାରଣ ଜୀବନରେ ପ୍ରଚାର ପ୍ରସାରଠାରୁ ଦୂରେଇ ରହିଆସିଥିବା ଅର୍ଦ୍ଧେନ୍ଦୁଙ୍କର ଏ ଦାଦନ୍ୟତା ଉଦାହରଣ ସୃଷ୍ଟି କରିଛି। କେବଳ ଅର୍ଦ୍ଧେନ୍ଦୁ ନୁହେଁ, ପତ୍ନୀ ପଲ୍ଲବୀଙ୍କ ମଧ୍ୟ ସମସ୍ତେ ସାବାସୀ ଦେଉଛନ୍ତି। କେବଳ କଳାକାର ନୁହେଁ, ବରଂ ସାଧାରଣ ଲୋକଙ୍କ ଅସୁବିଧାରେ ମଧ୍ୟ ସେ ସାହାଯ୍ୟ କରିଆସୁଛନ୍ତି। ସବୁଆଡ଼େ ଅର୍ଦ୍ଧେନ୍ଦୁଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି ସମସ୍ତେ। ବୁନ୍ଦାଏ ପାଣିରୁ ଯେମିତି ମାଠିଆ ପୂର୍ଣ୍ଣ ହୋଇଥାଏ, ଠିକ୍ ସେହିପରି ଏମାନେ ସାହାଯ୍ୟ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।